मेडिसिन खाइए, लगे दिन पानी पीए, अल्प समय बस के 10 मिनट ताप चलावला कर तकिया तल मेडिसिन भी करते उठिले मेडिसिन बाहर थी तकिया तल गुटा गोटे खाइले କହିଲେ ସେ ଖାଉନି ସେମିତି କୋଉଟା କରୁନି ବା କୋଉଟା ଭୁଲ କରୁଛି ଶୋଉଛି ନା ନାଇଁ ଏକଲା ବୁକର ବୁକର ହଉଛି ଏକଲା କଥା ହଉଛି କେହି ନାହାନ୍ତି ବୋଲକୁ ମନ କଥା ହଉଛି ଆଚ୍ଛା ଘରୁ ପଳେଇ ଯାଉଛି କି କିଛି ଭାଙ୍ଗା ଭାଙ୍ଗି ଆପଣ ନ କହିଲେ ଦାନ୍ତ ନ ଘଷିବା ମାନେ ନିଜେ ଦାନ୍ତ ଘଷୁଛି ନା ଆପଣ କହୁଛନ୍ତି ଯାହା ଦାନ୍ତ ଘଷିବ ଗାଧୋଇବା ପାଇଁ ଘରକୁ ପଳେଇ ଯାଇଛି ଆପଣ ଖୋଜିକି ଆଣିଛନ୍ତି କି ବାହାରୁ କିଛି ଜିନିଷ ଗୋଟେଇକି ଆଣିବା ପତ୍ର ଫୁଲ ଫଳ ଯଦି ଛୁଆଙ୍କୁ ପିଟିବା ମୁଁ ତା ପାଇଁ ଔଷଧ ଦେଖିଦେବି କିନ୍ତୁ ଅସୁବିଧା କ'ଣ ହେବ ନା ଏ ପାଖାପାଖି ଦୋକାନରେ ମିଳିବନି ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30 ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼ି କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ ଠୋକ୍